Hi everyone, welcome or welcome back to my new mini vlog. ତ ଆଜି ଯେହେତୁ ଦଶହରା ଥିଲା, ତ ମୁଁ ଆଜି ଟିକେ ବ୍ଲଗ୍ ବନାଉଥିଲି। ତ ମୁଁ ସକାଳୁ ସବୁ କାମ ସାରିକି, ଗାଧୁଆ ପାଧୁଆ ସାରିକି ମୁଁ ଆସିଲା ପରେ ମମି ଏଠି ତାର ଘର ପୂଜା ସାରି ଦେଇଥିଲା। ତାପରେ ଆଜି ପାଗ ତ ଏତେ ମାନେ ଖରାପ କହିବିନି, ଭଲ ଦେଇଥିଲା, ହେଲେ ଦିନସାରା ହିଁ ବର୍ଷା ହେଉଥିଲା। ତାପରେ ମମି ସଜ ବସିବା ବୋଲି ଆମ ପୁଅକୁ ମୋତେ ବହି ମାଗିଥିଲା, ମୁଁ ତାକୁ ନେଇକି ସଜାଡ଼ିକି ଦେଇଥିଲି। ଦେନ୍ ମୁଁ ଭାବିଥିଲି କି କ'ଣ ବନେଇବି ବୋଲି, ମମି ତାପରେ ମୋତେ ଆଣିକି ସୁଜି ଦେଲା। ତାପରେ ମୋର ରୋଷେଇ କଲାବେଳେ ଟିକେ ସବୁ ଅର୍ଗାନାଇଜ୍ ହେରିକି ମାନେ ଅର୍ଗାନାଇଜ୍ କରିକି ରଖିକି ରୋଷେଇ କରିବାଟା ମୋର ଗୋଟେ ଭଲ ଆଦତ କହିବାକୁ ଗଲେ। ତ ମୁଁ ସବୁ ଜିନିଷ କଟାକଟି କରିକି, ସଜାସଜି କରିକି ଦେନ୍ ମୁଁ ଉପମା ବନେଇବା ଷ୍ଟାର୍ଟ କଲି। ତ ସମସ୍ତଙ୍କ ପାଇଁ ହିଁ ବନାଉଥିଲି, ଯେହେତୁ ଆଜି ଓଷା, ତ ସମସ୍ତେ ହିଁ, କେହି ତ ଉଷୁନା ହିଁ ଖାଇବେନି, ତ ସମସ୍ତଙ୍କ ପାଇଁ ବନାଉଥିଲି। ଦେନ୍ ତାକୁ ମୁଁ ବସେଇକି ଆସିଲା ପରେ ମମି ଏଠି ସଜ ତାର ବସଉଥିଲା, ସଜଡ଼ା ସଜଡ଼ି କରୁଥିଲା। ତାପରେ ଏଠି ଅଲମୋଷ୍ଟ ଫୁଟି ଆସିଥିଲା। ତାପରେ ମୁଁ ପୁଣି ଆସିକି ଦେଖିଲା ବେଳକୁ ମମିର ସଜ ବସେଇବା ସରିଥିଲା। ତାପରେ ମୁଁ ମୋ ପ୍ଲେଟ୍ ସଜେଇ ଦେଇଥିଲି। ଖାଇସାରିଲା ପରେ ଆଜି ବି ସୋମନାଥଙ୍କ ବ୍ରତ ବି ଆଜି ପଡ଼ୁଥିଲା ଦଶହରାରେ, ତ ମମିର ମୋର ଯାଇଥିଲୁ ସୋମନାଥଙ୍କ ବ୍ରତ ବୁଝିବାକୁ। ତାପରେ ଆସିଲା ପରେ ଆଜି ଡାଲମା ପାଇଁ ସବୁତକ ପରିବା ମୁଁ କାଟିଛି। ତାପରେ ଆସିଲା ପରେ ମୁଁ ସମସ୍ତଙ୍କୁ ଘରେ ସମସ୍ତଙ୍କୁ ଅଳତା ଲଗେଇ ଦେଇଥିଲି। ତାପରେ ଯେହେତୁ ଗାଡ଼ି ବି ଆଜି ପୂଜା ହେବ, ସବୁ ଜିନିଷ ପୂଜା ହେବ, ତ ମମି ଆମ ପୁଅର ମୋର ଦୁଇଟା ସାଇକେଲ ଆଉ ଗୋଟେ ସ୍କୁଟି ମମି ପୂଜା କରିଥିଲା। କିନ୍ତୁ ବାବାଙ୍କ ଗାଡ଼ିଟା ଆଉ ଲୁବ୍ନାଦିର ଗାଡ଼ି ଆମେ ଜଣ ପୂଜାକୁ ଗାଁ ମନ୍ଦିର ଆସିଥିଲୁ। ତାପରେ ଆଜି ପାଗ ଯେହେତୁ ବଢ଼ିଆ ଦେଇଥିଲା, ଏଠି ଆମ ଗାଁ ପୋଖରୀ ଲୁବ୍ନାଦି ଗଲା ଟିକେ ଫଟୋ ଫଟୋ ଉଠେ। ତ ଆମର ପର୍ସନାଲ୍ କ୍ୟାମେରା ଯିଏକି ବାବା ଧରିଥିଲେ, ଆମ ଜଣଙ୍କର ଫଟୋ କ୍ୟାପଚର୍ ସେ କରିଥିଲେ। ତ ଏଇ ଛୋଟ ଛୋଟ ମୋମେଣ୍ଟସ୍ ବହୁତ ହି ମାନେ ମ୍ୟାଟର୍ କରେ ଲାଇଫ୍ରେ। ତ ଏଇ ଜିନିଷ ଆଉ ଆସିବ କି ନାହିଁ, ସେଇଟା ନୁହଁ। ତାପରେ ଆମେ ସମସ୍ତେ ପରିବାର ମିଶିକି ଖାଇଥିଲୁ। ମୁଁ ଟିକେ ଶୋଇଥିଲି, ମାନେ ଘଣ୍ଟେ ହିଁ ଶୋଇଛି ଆଜି ବିଲକୁଲ ବି। ଉଠିଲା ପରେ ମମି ପୁଣି ଯେତିକି ବନେଇଥିଲା ପିଠା ପୁଣି ବନାବନି କରୁଥିଲା, ତ ମୁଁ ଆସିକି ତାକୁ ହେଲ୍ପ କରିବି ବୋଲି ଆସିଲି। ହେଲେ ମୋତେ ଏତେ ଜୋରସେ ନିଦ, ମୁଁ ତଥାପି କଣ୍ଟିନ୍ୟୁଅସଲି ଘୁମଉଛି ହିଁ। ତ ତାପରେ ଆସିଲା ପରେ ତାପରେ ମମି କହିଲି, "ମୋତେ ଟିକେ କାମ ଦେ, ମୋ ନିଦ ଭାଙ୍ଗିଯିବ।" ତ ତାପରେ ସେ ଏତେ କାମ ଦେଲା ଯେ ମୁଁ ଆଉ ତାପରେ ପାଗଳା ହେଇଗଲି। ତାପରେ ସବୁ କାମ ସାରିଲା ପରେ ଆମେ ଜଣ ପିଠା କରିବାକୁ ବସିଲୁ। ଏଠି ଆମେ ଜଣ କଥା ହେଉଛୁ କି ମମି ସତରେ କ'ଣ ଘରର ସାନ ପିଲାମାନେ ଏତେ କାମ କରନ୍ତି, ନା ମୁଁ ଟିକେ ଅଧିକା କରିଦେଉଛି ତମକୁ ଦେଖିପାରିକି? ତାପରେ ସଜ ଉଠାଇବା ପାଇଁ ସବୁ ପ୍ରୋସେସ୍ ଚାଲିଲା ମମିର। ଆଜି ମୁଁ ଦେଖିଲି କି ବଳି ବି ପଡ଼ୁଛି। ମାନେ ବଳି ପଡ଼େ ମୁଁ ଜାଣିଛି, ହେଲେ ବଳି ବି ପଡ଼ି ପଡ଼ାଟା ଆଜି ମୁଁ ଦେଖିଲି, ବଳି ପକେଇବାଟା। ତ ତାପରେ ଆମେ ଏତେ ସାରା ଆମ କାମ କଲା ପରେ ବାବା ଆମ ପାଇଁ ଟିକେ ଚା ବନେଇଥିଲେ। ତ ଆମେ ଜଣ ଚା ପିଇକି ଟିକେ ତାଜା ହେଇଯାଇଥିଲୁ। ଦେନ୍ ଅଲମୋଷ୍ଟ ହେଇଯାଇଥିଲା ଆମର ପିଠା, ଆଉ ବି ହେଉଥିଲା, ତ ହେଇଯାଇଥିଲା। ତ ହେଇଯାଇଥିଲା ମାନେ ପିଠାଟା ବି ମୁଁ ଆଜି ବନେଇଥିଲି। ତ ମୁଁ ଏତେ ନିଜକୁ ଏତେ ପ୍ରାଉଡ଼ ଫିଲ୍ କରୁଛି। ମୁଁ ଯଦି ଘରେ ଅଳ୍ପ ଦିନ ରହିବି, ତାହେଲେ ମୁଁ ସବୁ ଜିନିଷ ଶିଖିଯିବି। ମୋତେ ମମି ଶିଖେଇଦେବ ପର୍ସନାଲି, ଭଗବାନ। ତାପରେ ପୁଅ ତ ସେ ଷ୍ଟେଟ୍ ଲେବୁଲ୍ର ସ୍ପୋର୍ଟସ୍ ଖେଳିକି ଆସିଲା ପରେ ଆମକୁ ଏଠି ସବୁ ଷ୍ଟୋରି କହୁଛି। ତ ମୁଁ ଏଠି ତା କୋଳରେ ବସିକି ସବୁ ଜିନିଷ ଶୁଣିକି କଣ୍ଟିନ୍ୟୁଅସଲି ହସି ଚାଲିଛି। ତ ଦେନ୍ ଆପଣମାନେ କମେଣ୍ଟ କରିବେ କି ସାନ ପିଲାମାନେ ଏତେ କାମ